କ'ଣ କହିବି, ଆଜିର ଟପିକ ହିଁ କିଛି ସେପରି ଅଛି ଯେ ଆପଣମାନେ ଶୁଣିଲେ ଆପଣମାନଙ୍କୁ ବି ବହୁତ ଖରାପ ଲାଗିବ। କେମିତି ସମାଜରେ ଗୋଟିଏ ନାରୀକୁ ଏତେ ଅସମ୍ମାନ ଆଉ ଏତେ ଅବହେଳା ନଜରରେ ଦେଖାଯାଉଛି। ଚାଲନ୍ତୁ ଶୁଣିବା ଆଜିର ବ୍ଲଗ୍ଟି। ହ୍ୟାଲୋ ଭାଇ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ୱେଲକମ୍ କରୁଛି ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆଉ ମୁଁ ବି ଭଲରେ ଅଛି। ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଖୁସିରେ ରହିବାଟା ହିଁ ଦରକାର। ଆଉ ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଯେଉଁମାନେ ମୋର ଭିଡ଼ିଓଜ୍ ଦେଖୁଛନ୍ତି, ତ ଭିଡ଼ିଓଜ୍କୁ ଲାଇକ୍, ସେୟାର୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିନିଅନ୍ତୁ ମୋର ନ୍ୟୁ ନ୍ୟୁ ଭିଡ଼ିଓଜ୍ର ନୋଟିଫିକେସନ୍ ପାଇଁ। ଭିଡ଼ିଓଜ୍ ଦେଖୁଥିବାରୁ ଆଉ ଏତେ ସାରା ଭଲ ପାଇବା ଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ମୋର ଗୋଟେ ମନର କଥାକୁ ଗୋଟେ ସେୟାର କରିବାକୁ ଚାହୁଁଛି। ଯଦି ଏଥିରେ କିଛି ଭୁଲ ଥାଏ ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଆଜି ଏଇ ଉପରେ ଗୋଟେ ବ୍ଲଗ୍ ମୁଁ କରୁଛି, ଯାହାଦ୍ୱାରା ମୋତେ ଲାଗୁଛି ଏଇଟା ଠିକ୍, କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି ପ୍ଲିଜ୍ ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ବୋଲି ମୋର ଆଶା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ତ ଜାଣିଥିବେ ଯେ ବ୍ରହ୍ମପୁରର ଗୋଟେ କେସ୍ ଏବେ ଭାଇରାଲ୍ ହେବାରେ ଲାଗିଛି। ହଁ ଆଜ୍ଞା, ମୁଁ ସେଇ କେସ୍ ଉପରେ କହିବାକୁ ଚାହୁଁଛି ଯେଉଁଟାକି ତପସ୍ୱିନ ଦାସ ଆଉ ସୁମିତ ଦାସଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଛି। ମୋତେ ଲାଗିଲା ଯେ କେଉଁଠି ନା କେଉଁଠି ଡକ୍ଟର ସୁମିତଙ୍କର କିଛି ଭୁଲ ଅଛି। ମୁଁ ମାନେ କହୁନି ଯେ ସେ ଦାୟୀ ବୋଲି, ହେଇପାରେ ଝିଅର ବି କିଛି ଦୋଷ ଥାଏ ଆଉ ପୁଅର ବି କିଛି ଦୋଷ ଥାଏ, କିନ୍ତୁ ମୋତେ ଯାହା ଲାଗିଲା ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ସେଥିଲାଗି ମୁଁ ଫାର୍ଷ୍ଟରେ କହିଦେଇଛି ଯେ ଯଦି କିଛି ବି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ଆଜିକୁ ପ୍ରାୟ 7 ଦିନ ହେଲାଣି ଗୋଟିଏ ଝିଅ, ଆଉ ସେ ବି ବୋହୂ ହୋଇସାରିଛନ୍ତି, ସେ ଲିଗାଲି ହେଉ କି ଇଲିଗାଲି ହେଉ ସେ ତ ବାହା ତ ହେଇଛନ୍ତି ନିଶ୍ଚୟ। ତା ଜାଗାରେ ଯଦି ଆମେ ଥାନ୍ତି ତାହେଲେ କ'ଣ କରିଥାନ୍ତି, ଆମର ତ ଏତେ ସାହସ ଆସିବନି। ଧନ୍ୟବାଦ ସେଇ ଝିଅକୁ ଯିଏକି ଏତେ ଏତେ ଷ୍ଟ୍ରଗଲ୍ କରି ଚାଲିଛି, 7 ଦିନ 7 ରାତି ନ ଖାଇ ନ ପିଇ, ସେ ଖରା ବର୍ଷା ଶୀତ, ଏବେ ତ ଆପଣମାନେ ଜାଣିପାରୁଥିବେ ଯେ କେଉଁ ଟାଇପ୍ର ଶୀତ ହେଉଛି। ସେ ବହୁତ ସାହସୀ, ତ ସାଲ୍ୟୁଟ୍ ତାଙ୍କୁ। ତ ଏତେ କଲା ପରେ ବି ତାଙ୍କୁ କୌଣସି ମାନେ ଗୋଟେ ଠିକ୍ ତଥ୍ୟ ମିଳିପାରୁନି, ସେଇଟା ହିଁ ବହୁତ ଦୁଃଖର ବିଷୟ ଯେ ଏତେ ତାଙ୍କୁ ମାନେ ଏତିକି ସାହାଯ୍ୟ କରିବାକୁ ବି ଆଗେଇ ଆସୁନାହାନ୍ତି। ପୋଲିସ ହଉ କି ସେ ନେତା ହଉ କି ସେ ଫ୍ୟାମିଲି ହଉ, ଯେଉଁଟା ହେଉଛି କାହିଁକି ଆଜିକାଲି ଆଉ କାହାକୁ ବିଶ୍ୱାସ କରିବ, ନିଜ ସ୍ୱାମୀ ତ ଠିକ୍ ସେ ପଚାରି ପାରିଲାନି ତାକୁ, ସେଥିଲାଗି ଟିକେ ଦୁଃଖ ଲାଗୁଛି। ଆଉ ଆମେ ଯଦି ତା ସାଗରେ ଥାନ୍ତେ ତାହେଲେ ଆମେ କ'ଣ କରିଥାନ୍ତେ, ମୁଁ ତ ମୋ କଥା କହୁଛି, ମୁଁ କିଛି କରିପାରିନଥାନ୍ତି। ତ ତପସ୍ୱିନୀ ଦାସ ସାହସକୁ ମାନିବାକୁ ପଡ଼ିବ। ଆଉ ମୁଁ ଏଇ ଉପରେ 3-4 ଦିନ ହେଲାଣି ମାନେ ଭିଡ଼ିଓଜ୍ ବନେଇବାକୁ ଚାହୁଁଛି, କିନ୍ତୁ ମୋତେ ବି ଟାଇମ୍ ଅଭାବ ହେଉଛି। ତ ଆଜି ଭାବିଲି ହଉ ବନେଇଦେବି ଟିକେ ଯାହା ବି, ସେଥିପାଇଁ ମୁଁ ମୋବାଇଲ ଯଦି ବି ଧରେ ତ ସେଇ କେସ୍ଟା ମୁଁ ଫାର୍ଷ୍ଟରେ ଚେକ୍ ଆଉଟ୍ କରୁଛି ଯେ କ'ଣ ହେଇଛି କ'ଣ ନାହିଁ ଏବେ ଯାଇ ଅପଡ଼େଟ୍। ତ ସେଥିଲାଗି ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ ତାଙ୍କୁ। ଆଉ କିଛି ନାହିଁ, ତାଙ୍କୁ ନିଜ ନିଜ ଜାଗାରେ ରଖନ୍ତୁ, ଆଉ କେଉଁଟା ଠିକ୍ ତଥ୍ୟ ସେଇଟା ତାଙ୍କୁ ଦିଅନ୍ତୁ। ଆଉ ଆଇନର ବି ତାଙ୍କେ ସହାୟକ ନେଇଛନ୍ତି, କିନ୍ତୁ ଆଇନ ସେଇଠୁ ବି କିଛି ଠିକ୍ ତାଙ୍କୁ ସାହାଯ୍ୟ ମିଳିପାରିନି, ଯେଉଁଟାକି କାଲି ସେ କୋର୍ଟରେ ଯାଇଥିଲେ, କୋର୍ଟକୁ ଯାଇଥିଲେ, ଆଉ କୋର୍ଟ ବି କିଛି ସଠିକ୍ ତଥ୍ୟ ନେଇନି, ଆଉ ସଖୀ ସେଣ୍ଟରକୁ ତାଙ୍କୁ ଭେଜିଦେବାକୁ ପରାମର୍ଶ ଦେଇଛି। ତ ସେଇଟା କ'ଣ ନ୍ୟାୟ? ସେଇଟା ଜମା ନ୍ୟାୟ ନୁହେଁ ଗୋଟେ ଝିଅ ପାଇଁ, ଗୋଟେ ବୋହୂ ପାଇଁ।
डॉक्टर सुमित तो निजे एक्सेप्ट कले जे से मैरिज करिसंती आउ तांको फादर इन लॉ जे कि सुमित को बापा भी एक्सेप्ट कले जे हां से माने लीगली मैरिड अछंदी तो एबे काहे कि से पछौंचा दउचंदी जे नाही से माने रही परिबेनी आउ वगैरह वगैरह जहाँ आसुचि कोसे तो एबे काहे कि उठुचि सेटा जेते बेले जानले सेते बेले काहे उठलानी तो सेटा होची मेन एबे मु भी गोटे झियो आउ मु भी गोटे बहु जदि मो साथरे भी सेटा हेई थांदा तो मु माने मु कोन करथांदी तो आपण माने भी निजो को एक क्वेश्चन करंदु आउ प्लीज सेई तपस्विनी दास तांको टिके सपोर्ट करंतु आउ जहा द्वारा कि तांको गोटे ठीक न्याय मिली पारिबो आउ तांकर भी जीवन नष्ट हो जाइछि आपण माने देखि पारथिबे को टाइप रे तांकर माने न्यूज वायरल होबार लागिछि तो से भल पाए कि मैरिज कले एटा कोन भूल कि ना भल पाएबाटा तो को पाप न होय ना तो काहे कि तांको एक्सेप्ट करू नांदी तांको घर लोक तो डॉक्टर सुमित भी छोटो पिला नहंती जे एत बड़ दायित्व से केमी ओहरी पार्टी जदि से रिलेसन थिले आउ मैरिज भी करते आगे से माने निजे घर एकाठी रोते तो ये सब पर भी से एमती चेंज केमी हो पार्टी तो सहीटा हूँ क्वेश्चन तो मुझे सात दिन है जो न्यूज चैनल जो टीवी रे मोबाइल रे जहाँ देखुची मत कि भल लगे भाविली आपण मैंने सेयार करदेवि तो सेयार करदेली तो आपण मान राय कौन आज मत जन कमेंट बॉक्स रे लिखे आउ प्लीज तपस्विनी दास जी कि मो भली गोटे झियो आउ बो से भी तो तांको टिके सपोर्ट करंतु तांको ठीक न्याय दिंतु आईन से लीगली हो कि इलीगली हो तांको टिके हेल्प दरकार तो प्लीज आज ब्लॉग टी आपण मानको केमिंती लगे मत प्लीज कमेंट बॉक्स रे निश्चय जनइबे आउ आपण मानको राय कौन सेटा भी मत कमेंट बॉक्स रे जनइबे निजे निजर मनरे कौन आसी कौन क्वेश्चन कौन ना तो प्लीज सेटा भी मत निश्चय शेयर करिवे मो आशा आ अनुरोध आउ आपण मैंने तो देख पारे जे केमिती सोशल मीडिया रे हो कि न्यूज रे हो कि एफएम रे हो जोड़ा भी ए न्यूजटा फास्ट टाइम आसुची तो आज तक जाए भी कथा जामती एक मैटर जोड़ा कि ब्रह्मपुर रे घटी कहले बहुत लज्जाकर कथा एरिया है कि जड़े गोटे नारी निजक सुरक्षित मन कर असहाय महसूस करछि तो सेटा गोटे लज्जाकर विषय